ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍ ଭିଡ଼ିଓ। ଏଇ ବ୍ଲଗ୍ ଭିଡ଼ିଓରେ ମୋ ମା ଆଉ ମୁଁ ଚୁନାକୁଟି ଆଣିଛୁ। ଚୁନାକୁଟି ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିବ ଏକ ଲାଇକ୍ ଦେବେ ଆଉ ମିଠା ମିଠା କମେଣ୍ଟ ଦେବେ। ଜୟ ଜଗନ୍ନାଥ। ଏଇ ଦେଖନ୍ତୁ ମୁଁ କେମିତି ଚୁନା କୁଟୁଛି ଆଉ ମୋ ମା ଏଠାରେ ଚୁନା ଗୁଡ଼ିକକୁ ସବୁ କ'ଣ ଶଙ୍କା ହେଉଛନ୍ତି ଆଉ ଏହି ଶଙ୍କା ଦେଖନ୍ତୁ କିଭଳି ଚୁନା କୁଟା ଚାଲିଛି ଦେଖନ୍ତୁ ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆଗକୁ ଜଣାନ୍ତୁ। ଦେଖନ୍ତୁ ମୁଁ କେମିତି ଚୁନା କୁଟୁଛି କେମିତି ହାଏ ଦେଖନ୍ତୁ ମୁଁ କେମିତି ଚୁନା କୁଟୁଛି ଦେଖନ୍ତୁ ଆଉ ଚାଲୁଣିରେ ଚଲୁଣିରେ ଚଲାଉଛନ୍ତି ଚୁନା କଡ଼ା ଚାଲିଛି ଚୁନା କଡ଼ା ଚାଲିଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଏକ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଗୋଟେ ଏକ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।